ଚର୍ଚ୍ଚାରେ ଭୁବନେଶ୍ୱର ଏମ୍ସ ପାଲନ ନାରୀ ଆଲଭୋଲାର ପ୍ରୋଟିନୋସିସ୍ ରୋଗର ସଫଳ ଅସ୍ତ୍ରୋପଚାର। ଶ୍ୱାସ ନଳୀଜନିତ ରୋଗରୁ ସୁସ୍ଥ ହେଲେ ବାଲେଶ୍ୱରର ମହିଳା। ଦୀର୍ଘ ଦଶ ଘଣ୍ଟାର ଅସ୍ତ୍ରୋପଚାରରେ ସଫଳ ଏମ୍ସ ଡାକ୍ତରୀ ଟିମ୍। ଭୁବନେଶ୍ୱର ଏମ୍ସ ଡାକ୍ତରୀ ଟିମ୍କୁ ମିଳିଛି ବଡ଼ ସଫଳତା। ଶ୍ୱାସ ନଳୀଜନିତ ବିରଳ ପଲ୍ଲୋନାରୀ ଆଲଭୋଲାର ପ୍ରୋଟିନୋସିସ୍ ରୋଗର ସଫଳ ହେଲା ଅସ୍ତ୍ରୋପଚାର। ବିଭିନ୍ନ ହସ୍ପିଟାଲରୁ ନିରାଶ ହୋଇ ଫେରିବା ପରେ ପୀଡ଼ିତ ବାଲେଶ୍ୱର ଭୋଗରାଇ ଅଞ୍ଚଳର ବନ୍ଦନା ପ୍ରଧାନଙ୍କୁ ଶେଷରେ ଏମ୍ସରେ ମିଳିଛି ଉପଶମ। ଏମ୍ସର ଛାତି ରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶକ୍ତି କୁମାର ବରାଳଙ୍କ ସହିତ ଏକ ଛଅ ଜଣିଆ ଡାକ୍ତରୀ ଟିମ୍ର ଦୀର୍ଘ ଦଶ ଘଣ୍ଟାର ପରିଶ୍ରମ ପରେ ଏହି ସଫଳତା ମିଳିଛି। ବାଲେଶ୍ୱର ଭୋଗରାଇ ଅଞ୍ଚଳର ବ୍ରଜଗୋପାଳ ପ୍ରଧାନଙ୍କ ପତ୍ନୀ ବନ୍ଦନା ପ୍ରଧାନ ଦୀର୍ଘ ବର୍ଷ ହେବ ଶ୍ୱାସ ନଳୀଜନିତ ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ରୋଗ ହେଉଛି ପଲ୍ନୋନାରୀ ଆଲଭୋଲାର ପ୍ରୋଟିନୋସିସ୍, ଯେଉଁ ରୋଗରେ ମଣିଷ ଶରୀରର ଫୁସ୍ଫୁସ୍ ମଧ୍ୟରେ ପ୍ରୋଟିନ୍ ତିଆରି ହେବା ସହିତ ଏହି ପ୍ରୋଟିନ୍ ବାହାରକୁ ନ ଆସି ଫୁସ୍ଫୁସ୍ ଭିତରେ ଜମାଟ ବାନ୍ଧିଥାଏ, ଫଳରେ ମଣିଷର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ସେ ବହୁତ କମଜୋର ହୋଇଯାଇଥିଲେ, ତାଙ୍କୁ ଆରାଉଣ୍ଡ 15 ଲିଟର ଅକ୍ସିଜେନ୍ ପର୍ ମିନିଟ୍ ଦରକାର ପଡ଼ୁଥିଲା ଖାଲି ସାଚୁରେସନ୍ 90 ହେବା ପାଇଁ। ଏତେ ବର୍ଷ, ଯେଉଁ 3-4 ବର୍ଷ ସିଏ ବିନା ମାନେ ଅକ୍ସିଜେନ୍ ଅଭାବରେ ରହୁଥିଲେ, ବହୁତ ପତଳା ଆଉ ସୁକୁଟା ହୋଇଯାଇଥିଲେ। ଏଇ ଅବସ୍ଥାରେ ସେ ଆମ ପାଖକୁ ଆସିଥିଲେ। ପ୍ରଥମେ ରାଇଟ୍ ସାଇଡ୍ ଲଙ୍ଗକୁ କଣ୍ଟ୍ରୋଲ କରିକି ଆମକୁ ଏଲାଉ କଲେ ଲେଫ୍ଟ ସାଇଡ୍ ଲଙ୍ଗକୁ ଏଇ ଟ୍ରିଟମେଣ୍ଟ କରିବାର ଆମକୁ ଏଲାଉ କଲେ। ଆମେ ଧୀରେ ଧୀରେ ମାନେ ଅଧ ଲିଟର ଆମେ ୱାର୍ମ ଉଷୁମ ନର୍ମାଲ ସାଲାଇନ୍ ସେ ଲେଫ୍ଟ ସାଇଡ଼୍ରେ ପୁରେଇକି ତାପରେ ପୁଣି ବାହାର କରୁ। ସେ ପୁରେଇଲା ପରେ ତାକୁ ଟିକିଏ ପିଟିବାକୁ ପଡ଼େ, ସେ ଛାତିକୁ ଟିକିଏ ପିଟିବାକୁ ପଡ଼େ, ବାଡ଼େଇବାକୁ ପଡ଼େ, ସେ ଯେମିତି ପାଣି ଆଉ ସେ ପ୍ରୋଟିନ୍ଟା ଭଲରେ ମିକ୍ସ ହେବ, ତାପରେ ଆମେ ତାକୁ ବାହାର କରିଦେଉ। ଫାର୍ଷ୍ଟ ପ୍ରୋସିଜର୍ ମେ ହମନେ ଆରାଉଣ୍ଡ 5 ଆୱର୍ କା ଟାଇମ୍ ଲଗା, ଉସମେ ହମନେ 15 ଲିଟର ୱାର୍ମ ନର୍ମାଲ ସାଲାଇନ୍ एक एंडोट्रेकियल ट्यूब के रास्ते से लंग्स में दिया और उसको वापस सक्शन से वापस उसको किया। स्टार्टिंग्स में बिल्कुल वाइट क्लाउडी फ्लूड आता है, वो हमें देना है, देते जाना है और जब तक क्लियर फ्लूड नहीं आ जाए। हमने अराउंड 15 लीटर दिया, उसके बाद बिल्कुल क्लियर फ्लूड आना शुरू हुआ। फर्स्ट डे पे 15 लीटर पे 92 मेंटेन कर पा रही थी, अब वो रूम एयर पे 98 मेंटेन कर पा रही थी। दैट इज वेरी गुड साइंस। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 21 ତାରିଖରେ ବନ୍ଦନାଙ୍କର ବାମ ପାର୍ଶ୍ୱ ଶ୍ୱାସନଳୀର ଜଟିଳ ପଦ୍ଧତିରେ ଅପରେସନ୍ କରାଯାଇଥିଲା, ଯେଉଁଥିରେ ଏକ ନାସାଲ୍ ଟ୍ୟୁବ୍ ମାଧ୍ୟମରେ 15 ଲିଟର ଉଷୁମ ସାଲାଇନ୍ ପାଣିରେ ଶ୍ୱାସନଳୀକୁ ସଫା କରାଯାଇଥିଲା। ଏହି ସମୟରେ ଡାହାଣ ପାର୍ଶ୍ୱ ଶ୍ୱାସନଳୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିଲା। ସେହିପରି ଜାନୁଆରୀ 23 ତାରିଖରେ ସମାନ ପଦ୍ଧତିରେ ଡାହାଣ ପାର୍ଶ୍ୱ ଶ୍ୱାସନଳୀ ସଫା କରାଯାଇଥିବା ବେଳେ ବାମ ପାର୍ଶ୍ୱ ଶ୍ୱାସନଳୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଥିଲା। ଏହି ଅପରେସନ୍ ସମୟରେ ରୋଗୀଙ୍କୁ ପ୍ରଚୁର ପରିମାଣରେ ଅମ୍ଳଜାନ ଦିଆଯାଉଥିଲା। ଡାକ୍ତର ଶକ୍ତି କୁମାରଙ୍କ ନେତୃତ୍ୱରେ ଏହି ଡାକ୍ତରୀ ଟିମ୍ 10 ଘଣ୍ଟା ପରିଶ୍ରମ କରି ସଫଳତା ପାଇଥିବା ବେଳେ ରୋଗୀ ଜଣକ ମେଡିକାଲରେ 1 ମାସ ରେଷ୍ଟ ନେବା ପରେ ମାର୍ଚ୍ଚ 2ରେ ଘରକୁ ଫେରିଛନ୍ତି। ପତ୍ନୀଙ୍କର ଏଭଳି ରୋଗ ନେଇ ବିଭିନ୍ନ ମେଡିକାଲରେ ବୁଲିବା ପରେ ଶେଷରେ ଏମ୍ସରେ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିବା ବେଳେ ପତ୍ନୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବନ୍ଦନା ପ୍ରଧାନଙ୍କ ସ୍ୱାମୀ ବ୍ରଜଗୋପାଳ ପ୍ରଧାନ କହିଛନ୍ତି। 3-4 ବର୍ଷ ହେଲାଣି ଆମେ ଏଇ କେସ୍ରେ ଘୁରୁଛେ, ତ ତେଣୁ ଫାର୍ଷ୍ଟ ଯାଇଲେ ଆମର କଟକ ଯାଇଥିଲେ, କଟକ SBI ଯାଇଲେ, ତାପରେ ତୁମର ଭୁବନେଶ୍ୱର ଯାଇଥିଲେ, କଳିଙ୍ଗ ଯାଇଥିଲେ, ଆଉ ଏମିତି ବହୁତ ହସ୍ପିଟାଲ ମୁଁ ଘୁରେଇ ଦେଇଛି। ତାପରେ ବେଙ୍ଗଲୋର ବି ଯାଇଥିଲି, ବେଙ୍ଗଲୋର ବି ସେଠୁ ବି 15-20 ଦିନ ଟ୍ରିଟମେଣ୍ଟ ହେଇକି ଆସିଛି। ତାପରେ ସେଠି ଯେତେବେଳେ କେହି ପଟେ ନହେଲା, ଆରେ ଆଶା ବି ଆକ୍ଚୁଆଲି ଛାଡ଼ି ଦେଇଥିଲେ, ମାନେ ଏଇଟା ସକ୍ସେସ୍ ହେବ କି ନାହିଁ ସେ ବି କିଛି ସମସ୍ତେ ମନା ହିଁ କରିଦେଇଥିଲେ। ତାପରେ ଏମ୍ସର ଯାଇକି ଆମକୁ ସେଇଠି ଯାଇ ଟ୍ରିଟମେଣ୍ଟ ମିଳିଲା, ସେଠି 2 ମାସ ଟ୍ରିଟମେଣ୍ଟ ହେଇସାରିଲା ପରେ ଜିନିଷଟା ସକ୍ସେସ୍ ହେଇଛି। ପ୍ରଥମେ ବାଲେଶ୍ୱର ଦେଖାଇଥିଲୁ, ବାଲେଶ୍ୱର ଡକ୍ଟର ମନା କରିଥିଲେ କି କଟକରେ ପ୍ରାଇଭେଟ୍ ଦେଖିବା ପାଇଁ, କଟକରେ ଦେଖାଇଥିଲୁ, ତ କଟକରେ ନପାରିବାରୁ ଆମେ ଭୁବନେଶ୍ୱର ଯାଇଲୁ। ଭୁବନେଶ୍ୱରରେ କଳିଙ୍ଗରେ ଦେଖାଇଥିଲୁ, କଳିଙ୍ଗ ହସ୍ପିଟାଲ ଆମକୁ କେୟାର ହସ୍ପିଟାଲ ପଠାଇଥିଲେ, କେୟାର ହସ୍ପିଟାଲ ପାରିନଥିଲେ, ସେ କହିଥିଲେ କି ଆନ୍ଧ୍ରପ୍ରଦେଶ ନହେଲେ ଛତିଶଗଡ଼ ଆଡ଼କୁ ନେବା ପାଇଁ କି ବେଙ୍ଗଲୋର, ତ ଆମେ ସେଠୁ ବେଙ୍ଗଲୋର ଯାଇଥିଲୁ। ଆମର ବେଙ୍ଗଲୋର ବି ହେଇନଥିଲା, ତ ସେଇଠୁ ଆମେ ପୁରା ଏମ୍ସ ଯାଇଥିଲୁ। January 12 ଆଡ଼ମିଟ୍ ହେଇଥିଲି ଆମେ ଏମ୍ସରେ। ICUରେ 2 ମାସ ଥିଲି, 2-3 ଦିନ ହେଲା ଡିସଚାର୍ଜ ହେଇକି ଆସିଛି। ଏମ୍ସ ମେଡିକାଲର ଛାତି ବିଭାଗ ଡାକ୍ତରୀ ଟିମ୍ର ଏହି ସଫଳତା ପରେ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ଓ ଗୋପବନ୍ଧୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।